କିଏ ଜାଗା ବେଟା ବାକୁ କାଇଁ ବାକୁ ଆସୁ ଯାଇପାରୁନି ଆସିବୁ ନା ଚପଲ ଖାପୁଡିନି ଚଢି ପାରୁନି ତାଳରେ ତାଳରେ କି ଜାଗା এইটা যাଉଛି ଆମର ସୁରକ୍ଷିତ ଜାଗା ଜାଗା ଦେଖୁଛ ଏଇ ଜାଗା ପରେ ସେପଟେ ଗୋଟେ କୁଠା ଘର ଅଛି ସେଇ ଘର ପଇସା ଆମେ ସୁରକ୍ଷିତ ରଖିବା ସନ୍ଧ୍ୟା ବେଳୁ ସବୁ ସାଙ୍ଗ ଆସି ପଇସା ଭାଗ ବାଟ କରି ନେଇଯିବା ବଢିଆ ହବ କିନ୍ତୁ ଗୋଟେ ଦୋଷ ଅଛି ରେ ଭାଇ ଭାଇ ସେଇ ଯେ ଘରଟା ନାହିଁ ସବୁ ଗାଁ ଲୋକ କୁହନ୍ତି ମୁଁ ଭାଇ ଯିବାର ନାହିଁ ତମେ ଯାଅ ଚୁପ୍ ମୁଁ ଭାଇ ଯିବିନି ପୁଣି ଡରିଲା ଡରୁଛୁ କାହିଁକି ଡର କାହାକୁ ଭୟ କାହାକୁ ମୋନାଲିସା ଅଛି ଆରେ ମୋନାଲିସା ତୁ କୋଉଠୁ ଆସିବ ଏ ଧରିଲେ ମୋନାଲିସା ସେଇଠି ଅଛି ତାହେଲେ ତୁ କଣ କରିବୁ ଯିବୁନି ଯିବୁ ଚାଲ ଚାଲ ଘର ପଛପଟେ ପଇସା ରଖିଦବା ରାତିକି ଆସିକି ଭାଗ ବାଟ କରିକି ନେଇଯିବା ହଁ ଠିକ ଅଛି ଚାଲ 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 ଆସ ତାଳ କିଏ ଅଛି ମୁଁ ଶୁଣିଛି ତାଳ ଗଛର ଭୂତ ଏଇ ତର ତାଳ ଗଛ ତାଳ ଗଛ ଚାଲ ତାଳ ଗଛ ତାଳ ଗାନ୍ଧି ବସିଛି ପଇସା ନବ ଚାଲ ଡରିବନି ଚାଲ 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 ଆରେ ଏତିକି ରଖିବୁ କେହି ଯେମିତି ନ ପାଇବେ କେହି ପାଇବେନି ଠିକ ଅଛି ଠିକ ଟାଇମରୁ ଆସିବି ଆଡ୍ଡାରେ ପହଞ୍ଚିଯିବ ସେଉଠୁ ଆସିବା ପଇସା କରିକି ସବୁ ନିଜ ନିଜ ପଳେଇବା ଠିକ ଅଛି ସବୁ ଆଇଲେ ବିକୁ ପାଇବେ ଲେଟ୍ ହଉଛି ଯେତେ ଶୀଘ୍ର ଯିବା ସବୁ ଯାଇକି ଭାଗବାଣ୍ଟ କରି ଶୀଘ୍ର କିଏ ଅଛି ନାହାନ୍ତି କାହିଁ ସମସ୍ତେ ଏବେ ଖସ କରୁଛୁ ସମସ୍ତେ ଡରୁଥିଲେ ଚାଲ ପଳେଇ ଆସ ଶୀଘ୍ର କେହି ନାହାନ୍ତି କେହି ନାହାନ୍ତି ଖାଲି ଡରୁଛି ଆରେ ସବୁ ନିତିଟା ଗଲାନି ଚାଲ ସବୁ ଗଲେଣି ଆଗ ଚାଲ ଚାଲ ପାଟି ଚୁପ ଚାଲ ସେମାନେ ଗଲେ କେଠି ସେମାନେ ପଇସା ନେଇକି ପଳେଇଲେ ଯିବେ ନା ବେ ଭୂତ କୋଠି ବୋଲି ଭୂତ ବାହାରିଥିବ ବେ ଯିବାର ନାହିଁ ବେ ଆଉ ଭୂତ କିଛି ଅଛନ୍ତି ନା ଆଜିକାଲି ଦୁନିଆର ଆଉ ମୁଁ ବା ସାହସ ଗୋଟେ ଚାଲ ମୋ ସହିତ ଚାଲ ହଉ ବିକୁ ଆସିବ ପଛର ଚାଲ ହଉ ଦେଖିବା ବିକୁ ଆସିବ ହଉ ଚାଲ ହେଲା ରାକା ମତେ ଡର ଲାଗୁଛି ବେ ତ ପୁଣ୍ୟ ବେ ବିକୁ ବେ
ଆର କଣ ହେଲା আর জানি না আর সব সেই নীতি যাও দেখো ডরি জমা না ডর না মু ডরি তু কোন ডরি চাল ডর না আমি হচ্ছে কিছু ডর না ମୁଁ ତା ପଛେ ପଛେ ଯିମି যা যা ডরি না মু আছে মু আসো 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 এই কেউ তো হসুদিলা ଆମକୁ ଲାଗୁଛି ସେ ଆଉ କିଏ ଆମକୁ ଫଲୋ କରୁଛି 10 କୋଟି ଟଙ୍କା ଦିଅ ତତେ ନେଇକି 2 ଟଙ୍କା ନିଏ 10 କୋଟି କଥା ସେ ଆମକୁ ଫଲୋ କରୁଛି ଫଲୋ କରିସାରିଲା ପରେ ଆମ ଟଙ୍କା ସବୁ ହଡପ କରିନବ ଠିକ କଥା ସମସ୍ତଙ୍କୁ ସାବଧାନ ହେଇକି ଚାଲିବାକୁ ପଡିବ ତାପରେ ଶୁଣ ତାପରେ ବି ଏଟା ଗୋଟେ ଭୂତ କୋଠି ମୁଁ ତମକୁ ଆଗରୁ କହିଛି ସବୁଠାରୁ ସାବଧାନ ସମସ୍ତେ ନିଜେ ସାବଧାନ ହେଇକି ଯିବ ହେଲା ଚାଲ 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 ଯିବାର ନାହିଁ तुम मारदब ना कौन बहुत भूत हलो शुण सब पड़े मुझे बर्तमान जाऊँगी पलैबू 10 कोटी टका नहीं पलैबू पड़ा पूरा तोर 5 मोर 5 है गला पर मुझे कहदी मुझे तो हाथ जमी जमी खुशी है सब्सक्राइब करें बीकू की बकवास चैनल को और बहुत सारे मजेदार वीडियो सबसे पहले देखने के लिए दबा दो इस घंटे को।